ମୋ ନାଁ ରୋଜିନା ନାୟକ। ମୋ ଘର ହେଉଛି ଭଦ୍ରକ ବାଇପାସ୍ କାଠୁଆ ସାହି। ଆଉ ସେଠି ଏବେ ମୋର ଏଇକ୍ଷଣା ନାଁ ଚେଞ୍ଜ କରିଛନ୍ତି ରୋଜିନା ଖାତୁନ। ସେ ରୁହେ ଚୋର୍ଦ୍ଦା ବାଇପାସ୍, ଚୋର୍ଦ୍ଦାରେ ରୁହେ। ମୋ ଘର ହେଉଛି ଭଦ୍ରକ। ସିଏ ମୋତେ ଏଠି ହିନ୍ଦୁ ଧର୍ମ କହିକି ଏଠିକାର ସବୁ ଆଧାର କାର୍ଡ଼ ଟ୍ରାନ୍ସଫର୍ କରିଛି, କରିକି ସେ ଓଡ଼ିଆ ପୁଅ ହୋଇକି ମୋତେ ମ୍ୟାରେଜ୍ କରିଛି। ହଳଦିଡ଼ିଓ ବାଇପାସ୍ ଭାରତ ମାତା ମନ୍ଦିର ସେ ମୋତେ ବାହା ହେଲା। ବାହା ହେବା ପରେ ଏଠି ଆସିକି ମୋତେ ଆଣିକି ଯାଜପୁରରେ ରଖିଲା। ଯାଜପୁରରେ ରଖିବା ପରେ ମୋ ବାପ ମା ସବୁ କିଛି ସବୁ ଠିକ୍ଠାକ୍ ଥିଲା। ଠିକ୍ଠାକ୍ ଥିଲା ପରେ ମୋର ସହିତ ଏଠି ସମ୍ପର୍କ ରହିଲା ପରେ ମୋର ଗୋଟେ ପୁଅ ହେଲା। ପୁଅ ହେଲା ପରେ ମୋତେ କହିଲା କ'ଣ ଯେ ଚାଲ ଆମ ଘରକୁ ଟିକେ ବୁଲିବାକୁ ଯିବା। ମୁଁ ସେଠୁ କହିଲି ଠିକ୍ ଅଛି ଚାଲ। ମୁଁ ସେଠିକି ଗଲା ପରେ ମୋତେ ଜୋର ଜବରଦସ୍ତି ଅଟକାଇ ଦେଲେ, ଆଉ ଛାଡ଼ିଲେନି ମୋତେ। ମୋ ବାପ ମୋ ମା ମୋ ଭାଇ ପାଖରେ କାହାରି ସହିତ କଥା ହେବାକୁ ଦେଲେନି କି କାହାରି ସହିତ ମୋର ଆଉ ସମ୍ପର୍କ ରହିଲାନି। ଆଉ ମୋ ବାପ ମା ଏମିତିଆ, ମୋ ବାପ ମା ବି ମୋ ଖୋଜ ନେଲେନି, ମୋର କାହା ସହିତ ରିଲେସନ୍ ନଥିଲା। ମୁଁ ସେଠିକି ଯାଇକି ଦେଖୁଛି ଯେ ତା'ର ସ୍ତ୍ରୀ ଅଛି, ଦୁଇଟା ପିଲା ଅଛି, ଗୋଟେ ପିଲା ହେଉଛି 15 ବର୍ଷର, ଗୋଟେ ପିଲା ହେଉଛି 10 ବର୍ଷର। ତା ବାପ ମା ମୁଁ ସମସ୍ତଙ୍କୁ ଦେଖିଲି ଯେ ତ ମୁସଲିମ ଗେଟ୍ଅପ୍ ସବୁ ନେଇଛନ୍ତି, ପୁରା ମୁସଲିମ ଗେଟ୍ଅପ୍। ମୁଁ ଦେଖିକି ଆକୁ ପଚାରୁଛି, ମୁଁ କହିଲି ସେ ମୁସଲିମ ନା କ'ଣ ତୁମ ଘର? ସେଠୁ କହୁଛି ହଁ। ସେ ଯେମିତି ହଁ କଲା ସେଠୁ ମୋର ସବୁକିଛି ସରିଗଲା। ମୋତେ ଆଉ ବାହାରକୁ ଛାଡ଼ିଲେନି କି ଘରୁ ବାହାରକୁ ମୁଁ ଆସିପାରିଲିନି, କାହା ସହିତ କଣ୍ଟାକ୍ଟ କରିପାରିଲିନି, ମୋ ପାଖରେ ମୋବାଇଲ ଫୋବାଇଲ କିଛି ବି ନଥିଲା। ମୋତେ ଜୋର ଜବରଦସ୍ତ ସେଠି ସେମାନେ ଆଉ ଥରେ ବାହାଘର କରାଇଲେ, ଶାରୀରିକ ଯନ୍ତ୍ରଣା ଦେଲେ, ତା ସ୍ତ୍ରୀ ସହିତ ମିଶିକି ମାରପିଟ୍, ତା ମାଆ ତା ଘର ଲୋକ ସବୁ ମିଶିକି ମାରପିଟ୍ କଲେ। ସବୁ କରିବା ପରେ ମୁଁ କିନ୍ତୁ ସେଠି ଆଉ ବାହାରିପାରିଲିନି, କାହିଁକିନା ମୋର ଏଠି ଭାଇ ପାଖରେ ମୋର ତ କେହି ବି ନାହାନ୍ତି। ମୋତେ କିଏ କାଢ଼ିକି ନେଇକି ଆସିବ? କାଢ଼ିକି ଆଣିବା ପାଇଁ ତ କେହି ଗୋଟେ ଲୋକ ଦରକାର, ସହାୟତା ଦରକାର। କେବେ ବି ମୁଁ ଏତେ ପର୍ଯ୍ୟନ୍ତ ମୁଁ କେବେ ବାହାରିପାରିଲିନି। କ'ଣ କରିବି? କରିସାରିଲା ପରେ ତା ସ୍ତ୍ରୀ ସହିତ ରିଲେସନ୍ ରଖିକି ହେଠି ସବୁକିଛି ମୋ ଡକୁମେଣ୍ଟ ଚେଞ୍ଜ କଲା। ଡକୁମେଣ୍ଟ ଚେଞ୍ଜ କରିବା ଭିତରେ ଦିନେ ମାରିପିଟି ପୁରା ମାରିବା ପାଇଁ, ମାନେ ଜୀବନରୁ ମାରିବା ପାଇଁ ବି ଆକ୍ରମଣ କରିଥିଲା ମୋତେ। କିନ୍ତୁ ଜୋର ଜବରଦସ୍ତି ତା ପରିବାର, ତା ସ୍ତ୍ରୀ ନିଜେ ସୋଲେମାନ ଶେଖ ଅର ବିଟୁ ବିଶ୍ୱାସ ନିଜେ ସିଏ କ'ଣ କଲା, ମୋତେ ଗୋମାଂସ ଆଣିକି ଦେଉଛି ଖାଇବା ପାଇଁ। ମୁଁ ମୋ ପିଲାମାନଙ୍କୁ ମୋତେ ଜୋର ଜବରଦସ୍ତ ଦେଉଛି ଖାଇବା ପାଇଁ, କିନ୍ତୁ ମୁଁ କେମିତି ହିନ୍ଦୁ ହୋଇକି କେମିତି ସେ ଜିନିଷ ମୁଁ ଖାଇପାରିବି? ମୁଁ ତ ଖାଇବିନି ନା କେବେ। ମୁଁ ନ ଖାଇବା ମୋତେ ମାରିଲେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାରୁଛନ୍ତି, ଅର ମୋତେ ମର୍ଡ଼ର କରିବା ପାଇଁ ବି ଚେଷ୍ଟା କରୁଛନ୍ତି ମୋତେ ମାରିବି ଦେବା ପାଇଁ। ମୁଁ ସେଥିପାଇଁ ମୋ ନିଜ ଜୀବନଟା ମୁଁ ତ ନିଜକୁ ମୋତେ ରକ୍ଷା କରିତେ ପଡ଼ିବ, ମୋର ଦୁଇଟା ଛୁଆ ଅଛନ୍ତି, ସେଥିପାଇଁ ମୁଁ ଲୁଚିକି ପଳେଇ ଆସି ବାହାରି ଆସି ମୁଁ ଏଇଖଣା ଥାନାର ସହାୟତା ନେଇଛି। ମୁଁ ଏଇଖଣା ଚାହୁଁଛି ଯେ ମୁଁ ଆଉ ତା ପାଖରେ ରହିବାକୁ ଚାହୁଁନି, ମୁଁ ତା ପାଖରୁ ଡିଭୋର୍ସ ଚାହେଁ, ମୋ ଜାତିକି ମୁଁ ଏଇଖଣା ଫେରି ଆସିବାକୁ ଚାହେଁ, ମୋ ହିନ୍ଦୁ ଧର୍ମ ମୁଁ ଫେରି ଆସିବାକୁ ଚାହେଁ। ମୁଁ ଚାହୁଁଛି ଆପଣ ଯେଉଁ ବାଟେ ହେଲେ ଯେମିତି ହେଇକି ମୋ ସଂଘ ଭାଇମାନେ ବି ଆସିବେ, ମୁଁ ସେମାନଙ୍କୁ ବି ସହାୟତା ନେବି, ନେଇକି ମୁଁ ଚାହୁଁଛି ମୋ ପିଲାମାନଙ୍କୁ ଦେଇ ଦିଅନ୍ତୁ ମୋତେ। ମୁଁ ଚାହୁଁଛି ଏବେ ମୋ ଧର୍ମକୁ ମୁଁ ଫେରିବା ପାଇଁ। ମୁସଲମାନ କି ହିନ୍ଦୁ ପରିଚୟ ଦେଇ ମୋତେ ସେ ବାହା ହୋଇଥିଲା। ମୁଁ କିନ୍ତୁ ଜାଣିଥିଲି ହିନ୍ଦୁ, କିନ୍ତୁ ମୁଁ ଜାଣିନଥିଲି ଯେ ସେ ପରେ ମୁସଲିମ ବୋଲି। ତା ନାଁ ଏଇଠି ଚେଞ୍ଜ କରିଥିଲା ସେ ବିଟୁ ବିଶ୍ୱାସ, କିନ୍ତୁ ସେଠି ଅଛି ତା ନାଁ ସୋଲେମାନ ଶେଖ। ଏଇଟା କେତେବେଳେ ଜାଣିଲ ତୁମେ? ଆଧାର କାର୍ଡ଼ ଦେଖିଲା ପରେ ନା କେମିତି ଜାଣିଲ? ଆଧାର କାର୍ଡ଼ ଦେଖିଲା ପରେ ମୋ ପୁଅ ହୋଇସାରିବା ପରେ ମୁଁ ଜାଣିଲି, ବଟ୍ ଏତେ ତ ଡେଟ୍ ଆଉ ମୋର ମନେ ନାହିଁ। ମୋ ପୁଅ ହେବା ପରେ ମୁଁ ଜାଣିଲି, ମୋ ପୁଅ 3 ମାସର ଛୁଆ ସେତେବେଳେ ମୁଁ ଜାଣିଲି, ଯେତେବେଳେ ମୁଁ ଜାଣିଲି ସେତେବେଳେ କିନ୍ତୁ ମୁଁ ସେଠି ଥିଲି। ଏବେ ମୋର ନ୍ୟାୟ ଦରକାର, ମୁଁ ଏବେ ଚାହୁଁଛି ତା ପାଖରେ ମୁଁ ରହିବିନି, ମୋର ଡିଭୋର୍ସ ଦରକାର, ମୁଁ ଆଉ ତା ପାଖରେ ରହିବାକୁ ଚାହୁଁନି। ମୁଁ ଚାହୁଁଛି ମୋ ଧର୍ମକୁ ମୁଁ ଫେରି ଆସିବି, ମୁଁ ଚାହୁଁଛି ସହାୟତା, କିନ୍ତୁ ମୁଁ ତା ପାଖକୁ ଯିବିନି। ଥାନାରେ ଅଭିଯୋଗ ଅଲରେଡ଼ି କରିସାରିଛି ମୁଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।